ଦେଖ ପିଲାମାନେ, ଉପର ଯେଉଁ ସଂଖ୍ୟା ଗୁଡ଼ା ଅଛି 35.7%, 108.1%, 0.5, 13/98, 1/7/68 କୁ ତୁମେ ସାନର ବଡ଼ କ୍ରମରେ ସଜେଇ ଲେଖିବ। ପ୍ରଥମେ ଆରମ୍ଭ କରିବା, ତୁମେ ଯେତେ ଯେତିକି ସଂଖ୍ୟା ଦେଇଛି ପ୍ରଥମେ ତାଙ୍କୁ କ'ଣ କରିବା ନା, ଦଶମିକ ସଂଖ୍ୟାରେ ଯଦି ପ୍ରକାଶ କରିବା ତାହେଲେ ଆମେ ଚିହ୍ନିପାରିବା ବଡ଼ କେଉଁଟା ସାନ କେଉଁଟା। ପ୍ରଥମେ ଦେଖ, ଗୋଟିଏ ଆଡ଼େ ଆମେ କନଭର୍ଟ ଚେଞ୍ଜ କରିବା ଦଶମିକ ସଂଖ୍ୟାକୁ, ପ୍ରଥମେ ଦେଇଛେ 35.7%, ହେଲା। ତାହେଲେ ଆକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ତାହେଲେ କ'ଣ କରିବା, 35.7, ହେଲା। ଜାଣିଛ ପରସେଣ୍ଟେଜ ମାନେ ଯେତିକି ସଂଖ୍ୟା ଥିବ ତାକୁ ଖାଲି 100ରେ ତୁମେ ହରଣ କରିଦେବ, ହେଲା। ଦେଖ, ଯଦି ତୁମେ ହରଣ କରିବ 100ରେ, ଦଶମିକ ସଂଖ୍ୟାଟା କ'ଣ କରିବ, ତୁମର ଦୁଇଟା ଘର ପଛକୁ ଯିବ। 10ରେ କରିଥାନ୍ତ ଦଶମିକ ସଂଖ୍ୟା, ଗୋଟେ ସଂଖ୍ୟା ଗୋଟେ ଘର ପଛକୁ ଯିବ, ଦୁଇଟାରେ କରୁଛ ତାହେଲେ ଦଶମିକ ସଂଖ୍ୟା ଦୁଇଟା ଘର ପଛକୁ ଆସିବ। ତାହେଲେ ଆର ମୂଲ୍ୟ କେତେ ହେଇଗଲା, 0.357। ସେଭଳି ଭାବରେ ଏଇଟା ଆସିଲା କେତେ, 108.1%, ହେଲା। ତାହେଲେ ଆର ମୂଲ୍ୟ କେତେ ଆସିବ, ସେଭଳି ଭାବରେ କରିଦେବ, ଲେଖିଦେବ କେତେ, 108 ଡିଭାଇଡେଡ୍ ବାଇ କେତେ, ଆକୁ 100ରେ ହରିଦେବ। ତାହେଲେ ଯଦି 100ରେ ଆକୁ ହରି ଦେଉଛ ତାହେଲେ କେତେ ହେବ, ତାହେଲେ ସେଇଭଳି ଭାବରେ ଦଶମିକ ସଂଖ୍ୟା ଯଦି ଏଇଠି ଅଛି ତାହେଲେ ଦୁଇଟା ଘର ପଛକୁ ଯିବ, ଗୋଟେ ଘର ଦୁଇଟା ଘର, ଆର ମୂଲ୍ୟ କେତେ ହେଇଗଲା, 1.081। ତାପର ସଂଖ୍ୟାଟି କେତେ, 0.5। ତାହେଲେ ଏଠି ଦଶମିକ ସଂଖ୍ୟା ଅଛି, ଆଉ କିଛି ଦରକାର ନାହିଁ। ତାହେଲେ ତାପର ସଂଖ୍ୟା କି ହେଉଛି ନା, 13/98, ହେଲା। ତାହେଲେ ଏଠି କ'ଣ କରିବ, ତୁମେ ଆକୁ ବାଧ୍ୟ ହୋଇକି ତୁମେ ଆକୁ ହରଣ କରିବାକୁ ପଡ଼ିବ, ଆକୁ ହରଣ କରିଦିଅ। ତାହେଲେ ଆକୁ ଯଦି ତୁମେ ହରଣ କରିବା ତାହେଲେ କ'ଣ ପାଇବା, ଦେଖ, ଏଇ ସଂଖ୍ୟା ପରେ ତୁମେ ଯେତେବେଳେ ଶୂନ ଦେଇପାର ଦେଇଚାଲ, ତାହେଲେ 98, ତାହେଲେ ଏଇଟା ସାନ ଆସୁଛି, ତାହେଲେ ବାଧ୍ୟ ହୋଇକି ତୁମେ ଗୋଟେ ଦଶମିକ ସଂଖ୍ୟାଟେ ଦେବ। ତାହେଲେ ଶୂନ କଲେ କେତେ ହେଇଗଲା, 13। ତାହେଲେ କେତେ ଆସିବ, ଶୂନ ଆସିଲା କେତେ ହେଲା, 130 ଆସିଗଲା। ତାହେଲେ 130 ଆସିଲେ କେତେ ହେଉଛି, 98। 98 ହେଲେ କେତେ ଆସିବ, 9 × 2 = 18 ହେଉଛି। ତାହେଲେ ଏଠି 1 ପକାଇବ, 1 ହେଲେ କେତେ ହେଉଛି, 98। ଲାଇକ୍ ହେଲା 10, 10 × 8 ହେଲେ କେତେ ହେଲା, 2। ଏଠି ହେଲା 2 ଅଛି, 2 ହେଲେ କେତେ ହେବ, 12। 9 × 9 = 12, 320। ତାପରେ କି ଆସିବ, ଆଉ ଗୋଟେ ଶୂନ ଆସିଲା, ସେଭଳିଆ ପରେ ଏଇଟା କେତେ ହେଇଯିବ, ଦେଖ 320, ଏଇଟା ପକାଅ, କେତେ ଆସିବ, 3 ପଡ଼ିବ, କାରଣ 98 3 ପକାଇବ, ଏଠି 3 ପକାଇଲେ କେତେ ଆସୁଛି, ହେଲା ଏଇଟା 98କୁ 3 ଗୁଣନ କରିଦେ କେତେ ହେଉଛି, 8 × 3 = 24, 9 × 3 = 27, 28 × 29 294 ପକାଇଦେବ, 294, ହେଲା। ତାହେଲେ ଏଇଟା କେତେ ଆସୁଛି, ଦେଖ 10, 10 × 4 ଗଲେ କେତେ ହେଇଗଲା, 6। ଏଠି ଅଛି ଗଲେ 1 ଅଛି, ଏଇଟା ହେଲା 1, 11। 9 × 10 = 11 ହେଲା କେତେ, 24, ବୁଝିପାରିଲ। ତାପରେ ଦେଖ, ତାପରେ କ'ଣ, ଆହୁରି ଗୋଟେ ଶୂନ ଆସିବ, ସେଭଳି ଭାବରେ ଏଇଟା କେତେ ହେଇଗଲା, ହେଲା 100। ଏଇଟା ହେଇଥିବ କେତେ, ଏଇଟା ପୁଣି 2 ପକାଇବ ତୁମେ, ଏଠି 98 2 ଗୁଣ କେତେ, 9 × 2 = 18, 8 ରଖି ହେଲା 1, 18 × 1 = 19 ହେଲା 198। ତାହେଲେ ଏଇଟା ବର୍ତ୍ତମାନ ଏଇଟାକୁ ପ୍ରେରଣ କରିଦିଅ, କେତେ ଆସୁଛି ଦେଖ, 10, 10 × 8 ଗଲେ କେତେ ହେଇଯାଉଛି, 10 ଆସିଲେ 2 ଆସିବ। ତାପରେ ଏଇଟା ହେଲା, ଏଠି ବର୍ତ୍ତମାନ 5 ରହିଲା, ଏଠୁ 1 ଆଣିଲା, ହେଲା 15। 15 ହେଲେ 9 6 ଗଲେ କେତେ, 9 6 = 15। ତାହେଲେ ଏଇଟା ଏଇଭଳି ଭାବରେ ତୁମେ ଏଇଟା ସମାଧାନ କରି ଚାଲିବ। ତାହେଲେ ଆର ମୂଲ୍ୟଟା କେତେ ଆସିଗଲା, ଆର ମୂଲ୍ୟ 0.132, ଆମେ ଏତିକି ଛାଡ଼ିଦେବା, ହେଲା। ତାପରେ ନେକ୍ସଟ, ଏଇଠି ସଂଖ୍ୟାଟା ଗଲା, ତାପରେ ନେକ୍ସଟ ସଂଖ୍ୟାଟା କେତେ, ନେକ୍ସଟ ସଂଖ୍ୟା ହେଉଛି କେତେ, 1/7/68। ତାହେଲେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, କାହିଁକି ନା ତୁମେ ଏଇ ଯେଉଁ ଏଇଟାକୁ ଆମେ ମିଶ୍ର ଭଗ୍ନାଂଶ ବୋଲି କହିବା, ହେଲା। ଦେଖ, ଏଇଟା ଲେଖିବା ଯାହା, ଏହାକୁ ମଧ୍ୟ ଆମେ ଏଇଭଳି ଭାବେ ଲେଖିପାରିବା, 1/7/68। ତାହେଲେ ଏଇଟାକୁ ଆମେ କେମିତି ଭଗ୍ନାଂଶରେ, ପୂର୍ଣ୍ଣ ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ 68କୁ ତୁମେ 1ରେ ଗୁଣନ କର, ଇଣ୍ଟୁ 68+7 ଡିଭାଇଡେଡ୍ ବାଇ 68। ତାହେଲେ ଦେଖ ବର୍ତ୍ତମାନ କେତେ ହେଇଗଲା, 68 × 7, ତାହେଲେ କେତେ, 8 × 7 = 15, ତାହେଲେ କେତେ ହେଲା, 75, 75/68, ହେଲା। ତାହେଲେ ଏଇଟା ବର୍ତ୍ତମାନ ତୁମର ଭଗ୍ନାଂଶରେ ପରିଣତ ହେଇଗଲା। ତାହେଲେ ତାପରେ କାମ କ'ଣ, ତୁମ ତାପରେ ଏଇଟାକୁ ତୁମେ ହରଣ କରିବ, 75କୁ 68ରେ କର, ତାପରେ ତୁମେ ଯେତେବେଳେ ଶୂନ ଦେବା କଥା ଦେଇପାର, ବର୍ତ୍ତମାନ 75 1 ଯିବ, 1 ଗଲା ପରେ ଏଇଟା କେତେ ହେଇଗଲା, 68। ଏଠି ଅଛି 5 ଅଛି, 5 × 8 ଯିବନି, ହେଲା 1, ହେଲା କେତେ, 15। 15 × 8 ଗଲେ 8 × 7 = 15, 7 ଆସିଲା, ବୁଝିପାରିଲ। ତାପରେ ଦଶମିକଟା ତୁମେ ଏଠି ବାଧ୍ୟ ହେଇକି ଦେବ, କାରଣ ଦଶମିକ ତାପରେ ଅଛି, ତାପରେ ଗୋଟେ ଶୂନ ଆଣିଲା, 70 ଆସିଗଲା ଏଇଟା, 70 ହେଲେ କେତେ ପକାଇବ, ବର୍ତ୍ତମାନ ପୁଣି 1 ପକାଅ, 1 ପକାଇଲେ କେତେ ହେଉଛି, 68।
ହେଲା 70ରୁ 68 ଗଲେ କେତେ ହେଇଗଲା, ବର୍ତ୍ତମାନ ଖାଲି 2 ଆସିଯିବ, ବୁଝିପାରିଲ? 2 ଆସିଲା, ତାପରେ କ'ଣ କରିବ? ତାପରେ ତୁମେ ଆଉ ଗୋଟେ ଶୂନ ଦେବ, 20 ଛୋଟ ହେଉଛି ମୁଁ କହିଛି, ତାହେଲେ ପୁଣି ଆଉ ଗୋଟେ ଶୂନ ଆଣିବ କଣ୍ଟିନ୍ୟୁ। ଯଦି 2ଟା ଶୂନ ଆଣିଲା ତାହେଲେ ଏଠି ତୁମେ ଗୋଟେ ଶୂନ ପକାଇବ, ବୁଝିପାରିଲ? ତାହେଲେ ବର୍ତ୍ତମାନ ହେଲା କେତେ, 200 ହେଇଗଲା, ହେଲା 68 ତିରିକି 21, ହେଲା। ତାହେଲେ ଏଇଟା କେତେ ପଡ଼ିବ ବର୍ତ୍ତମାନ? ତାପରେ ତୁମେ ଯେତିକି ପକାଇ ପାର, ମନେକର 3 ପକାଅ, 3 କେତେ ହେଉଛି, 8 ତିରିକି 24, 3 ଗୁଣନ କଲେ 8 ତିରିକି 24 ଆସିଲା, 6 ତିରିକି 18, 19 20, ସରି ହେବନି ଏଇଟା। ତାହେଲେ 2 ପକାଇବ ଏଠି, 2 ପକାଇଲେ କେତେ ହେଉଛି, 8 2 ଗୁଣେ 16, 6 ରେ କିଣିଲେ 1, 12 1 13, ଏଇଟା ହେଲା 136। ଦେଖ ବର୍ତ୍ତମାନ 136 ହେଇଗଲା ଏଇଟା। ତାହେଲେ 10 10 6 ଗଲେ କେତେ ହେଇଗଲା, 4 ଆସିଲା, ଏଠି ଅଛି କେତେ ବର୍ତ୍ତମାନ, 9 ଅଛି, 9 ରୁ 3 ହେଲା 6। ତାହେଲେ ଏଇଭଳି ଭାବରେ ତୁମେ ଏଇଟାକୁ ବାହାର କରି ଚାଲିଲ, 1.102, ହେଲା। ତାପରେ ତୁମେ ଦେଖ ବର୍ତ୍ତମାନ ଆମେ ବର୍ତ୍ତମାନ ସଜାଇବା ସଂଖ୍ୟା ଗୁଡ଼ାକୁ, କେଉଁଟା ସାନ ଏବଂ କେଉଁଟା ବଡ଼। କୋଶ୍ଚିନ୍ରେ କ'ଣ ଅଛି ତୁମର, ତୁମେ ସଜାଅ ବଡ଼ରୁ ସାନ କ୍ରମରେ, ଏ ସରି ଏଇଟା ଅଛି କ'ଣ ନା ସାନରୁ ବଡ଼ କ୍ରମରେ। ତାହେଲେ ଦେଖ ପ୍ରଥମେ ସବୁଠାରୁ ସାନ ସଂଖ୍ୟା କିଏ, ସବୁଠାରୁ ସାନ ସଂଖ୍ୟା ହେଉଛି 0.132। ତାହେଲେ ଏହାକୁ ନମ୍ବରିଂ କରିଦିଅ, ତାହେଲେ ପ୍ରଥମେ 1 ନମ୍ବର ଇଏ ଆସିବ, ତାପରେ ସେକେଣ୍ଡ କିଏ ଆସିବ, ସେକେଣ୍ଡ ଆସିବ କିଏ ନା ଏଇଟା ହେଲା ସେକେଣ୍ଡ, ଏଇଟା ସେକେଣ୍ଡ ଆସିବ। ତାହେଲେ 2 3 ରେ କିଏ ଆସିଲା, 3 ରେ 0.5 ଆସିଲା। ତାପରେ 4 ରେ କିଏ ଆସିବ, 4 ରେ ଆସିବ ଏଇଟା, 4 ରେ ଆସିଲା, ସରି ଏଇଟା 4 ରେ ଆସିବ। ତାହେଲେ ଏଇଟା ଆସିବ 5 ରେ, ବୁଝିପାରିଲ? ତାହେଲେ ସାନର ବଡ଼ କମ 0.13 ହେଲା, ଏ ଅନୁସାରେ ମୁଁ ସଜାଇ ଦେଇଛି। ତାହେଲେ ଏଇଭଳି ତୁମେ ସାନର ବଡ଼ କମ ସଜାଇବ, ଓକେ। ଯଦି ତୁମକୁ ବଡ଼ର ସାନ କମ ସଜାଇ ଥିବ ତାହେଲେ କ'ଣ କରିବ, ଖାଲି ଓଲଟାଟା ତୁମେ କରିବ।